ରଙ୍ଗେ ଆଖି ତାର ମାର ସବୁ ଭଲଟି ସବୁ ଆଜି ଗଲା ପେପରଟା ଟିକେ ଦେଲ ଆଜି ଖବର କ'ଣ ଅଛି ଦେଖିବା। ଡହରା ଆଇଲା ସକାଳୁ ସକାଳୁ। ଚିକେନ ହେଇଥିଲା ଘରେ ତ ଦେଶୀ ଚିକେନ ପୁରା ସେ ଦାନ୍ତରେ ପଶି ଯାଇ ତ ଟିକେ ଖୋଳିବା ଟିକେ କାଠି ଟିକେ ଦଉନ। ନୂଆ ଖାଉଛ ବୋଧେ ଜଣେ ହଉଛ ଆଉ। ଆରେ ବସନ୍ତ ଆରେ ହଁ ଆରେ ତତେ ଡାକୁଛି ପରା। ଆରେ ହଁ ତତେ ପରା ଡାକୁଛେ ଆସା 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 କ'ଣ ଜାଣିପାରୁନି ନା କ'ଣ? ଆରେ ପଛ ବେଞ୍ଚରେ ବସୁଥିଲେ ଗୋଟେ କ୍ଲାସରେ ପଢୁଥିଲେ ଆ ତୁ ତୋର ଧରିକି ମୁତୁଥିଲୁ ମୁଁ ମୋର ଧରି ମୁତୁଥିଲି ଆଉ ବେଳେ ପଇଲେ ମୁଁ ମୋର ତୁ ଧରୁଥିଲୁ ତୋର ମୁଁ ଧରୁଥିଲି। ଆରେ ବ୍ୟାଗ ବ୍ୟାଗ କ'ଣ ଜାଣିପାରୁନୁ ନା ଚିହ୍ନି ପାରୁନୁ? ମୋ ନାଁ ତ ବସନ୍ତ ନୁହଁ, ଆଉ କ'ଣ ତୋ ନା? ମୋ ନାଁ ହେଲା ବଳିଆ। ଆରେ ବସନ୍ତ କ'ଣ ବଳିଆ କ'ଣ ଏଇ ବରୁ ଆରମ୍ଭ ତ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଫେଳିଥିଲା ସାଙ୍ଗ ମୋର ବହୁତ ଦିନ ପରେ ଆସିছে ନିଅ ଭାଇ। ଆରେ କ'ଣ ହଉ ସାଙ୍ଗ ଗୋଟେ କୁରକୁରେ ଦେଲ ହଉ ଦେଲ ଗୋଟେ ବିସ୍କୁଟ ଦେଲ ବିସ୍କୁଟଟା କାଢ଼ ଗୋଟେ କଟକ ମିକ୍ସଚରଟା କାଢ଼ିଲ ହ୍ୟାଲୋ କ'ଣ ଚାଉଳ ହଁ ମୁଁ ଯାଉଛି ରଖ ରଖ ହଁ ହଉ ଅମୁଲ କିଲୋ ଚାଉଳ କିଲୋ ଦେଲ ମୁଁ ଟିକେ ଘର ଦେଇଦେଇ ଆସେ ଘରୁ ଟିକେ ଫୋନ୍ ଆସିଲାନି। ହଉ ସାହୁ ବାବୁ ମୁଁ ଘରୁ ଟିକେ ଆସୁଛି ଚାଉଳ ଅମୁଲ ଦେଇକି ଆଉ ସାଙ୍ଗ ଏଠି ଅଛି ସାହୁ ବାବୁ ମୁଁ ଟିକେ ଆସୁଛି ଆସିଲାନି ଘଣ୍ଟାଟେ ଖଣ୍ଡେ ହେଇଗଲାନି। ଭାଇ ମୁଁ ଯାଉଛି ସିଏ ଆଉ ଆସିବନି ଡହରାଟା ଆ ପ୍ରତିଦିନ ଏମିତି 2-3 ଜଣ ବକରା ନ ବନେଇଲେ ଆଉ ତାର ଭାତ ହଜମ ହୁଏନି। ଯେତିକି ଖାଇଛୁ ତୋର ଯେତିକି ସିଏ ନେଲା ଟୋଟାଲ ମିଶେଇକି 580 ଟଙ୍କା ଦେଇକି ଯା।